ସେ ସୁକୁ ଏଭଳିଆ ସେକିବୁ ଧରିକି ଯେ ଚାଚା ଭାଇମାନେ ଯେଉଁମାନେ କର୍ମଚାରୀ ଏ ଟାଇମ୍ରେ ଯଦି କେଉଁ ଗାଁକୁ କାଟିବ ତମ ଗାଲୁକୁ ଶେଖାଯିବ ଟାଟାର କର୍ମଚାରୀମାନେ ବି କେୟାରଫୁଲ୍ ହରିଜନ ପଡ଼ା ଆଦିବାସୀ ପଡ଼ା ବଡ଼ ବଡ଼ ଗାଁ ଏଇ ସମୟରେ ତୁମେ କାଟିବ ଖରାରେ ସଟପଟ ହେଉଛନ୍ତି ଲୋକ ଇଆଡ଼େ ମହାନଦୀରେ ପାଣି ନାହିଁ କାଠ ଯୋଡ଼ିରେ ନାହିଁ ଦୟାରେ ନାହିଁ ଭାର୍ଗବୀରେ ନାହିଁ ହାହାକାର ପାଣି ପାଇଁ ଇଆଡ଼େ ଇଲେକ୍ଟ୍ରି କଟିବ ଶେଷକୁ ଏଭଳିଆ ସେକିବୁ ଧରିକି ଯେ ଟାଟା ଭାଇମାନେ ଯେଉଁମାନେ କର୍ମଚାରୀ ଏ ଟାଇମ୍ରେ ଯଦି କେଉଁ ଗାଁକୁ କାଟିବ ତମ ଗାଲୁକୁ ଶେଖାଯିବ ସେତେବେଳେ ତମ ନବୀନ ବାବୁ ଆସିବେନି କେହି ଆସିବେନି ପିଠିରେ ପଡ଼ିବା ପାଇଁ ଆମେ ତମର ଯିବୁ ଇଆଡ଼େ ପାଣିରେ ଇଆଡ଼େ ଇଲେକ୍ଟ୍ରିରେ ତମକୁ କାହିଁ ଛାଡ଼ିବୁ ତେଣୁ ବି କେୟାରଫୁଲ୍ ଏ ସମୟରେ ଜମା ଗରିବ ଲୋକଙ୍କୁ ହଇରାଣ କରନି ଆଦିବାସୀ ହରିଜନ ଗରିବ ଲୋକଙ୍କୁ ହଇରାଣ କରନି କେବଳ ଏ କର୍ମଚାରୀ ବଡ଼ ଧନୀ ଲୋକ ଏସିରେ ରହିବେ ଆମ ଗରିବ ଲୋକ ମରିବେ କୋଟାକୋଟି ଯଦି କର ଟାଟା ବି କେୟାରଫୁଲ୍ ସାଙ୍ଘାତିକ ପରିସ୍ଥିତି ହେବ।